କଟକରେ ପୁଣି ମାତିଛନ୍ତି ଅପରାଧୀ। ଦାଦାବଟି ଆଦାୟକୁ ନେଇ ବକ୍ସିବଜାର ଅଞ୍ଚଳର ଠିକାଦାର ଶେଖ ଜଲିଲଙ୍କୁ ଅତି ନିକଟରୁ ଗୁଳି କରିଛନ୍ତି ଅପରାଧୀମାନେ। ଗୁରୁତର ଅବସ୍ଥାରେ ଜଲିଲଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 6:30ରେ ଜଲିଲ ନିଜ ଝିଅକୁ ସ୍କୁଲରେ ଛାଡ଼ି ଆକ୍ଟିଭାରେ ଫେରୁଥିବା ସମୟରେ କୁଖ୍ୟାତ ଅପରାଧୀ ସକିଲ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଥିଲେ। ତେବେ ଟିଟୋ ଗ୍ୟାଙ୍ଗର ସଦସ୍ୟ ସକିଲ ନାଁରେ ହତ୍ୟା, ଡକାୟତି, ରାହାଜାନି ଭଳି ଅନେକ ସଙ୍ଗୀନ ମାମଲା ରହିଛି। ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡ ମାମଲାରେ କିଛି ଦିନ ତଳେ ଜେଲ୍ରୁ ଜାମିନରେ ମୁକୁଳିଛି ସକିଲ। ଦାଦାବଟି ପାଇଁ 3 ଦିନ ତଳେ କେଶରପୁରରେ ସେ ବୋମା ମାଡ଼ କରିଥିଲା। ସିସିଟିଭି ଫୁଟେଜ୍ ଆଧାରରେ ଘଟଣା ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ସେ ଗଲା ପିଲାକୁ ଗଲା ସ୍କୁଲ ନେଇକି ଯାଉଛି, ଛାଡ଼ିକି ଆସୁଥିଲା କଫି ହାଉସ୍ ପାଖରେ ତାକୁ ଅଟକେଇକି ସେ ନିଜେ କହୁଛି କି ସକିଲ ଥିଲା। ଇଟ୍ ଇଜ୍ ଭେରି ଅର୍ଲି ଟୁ ସେ, ପ୍ରାଇମାରିଲି ଆମେ କିଛି କହିପାରିବାନି, ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ତାଙ୍କ ପେଟରେ ଗୋଟେ ଗୋଳି ବାଜିଛି, ବଟ୍ ଏବେ ଡକ୍ଟର ଉପଚାର କରିଛନ୍ତି।